କ'ଣ ଚାଲିଛି? ହଁ। କ'ଣ ଚାଲିଛି? ଭିଡ଼ିଓ। ହଉ ଛାଡ଼। ଆମର ମୁଁ ଏଗୁଡ଼ା ମୋର ସବୁ ହେୟାର ଫଲ୍ କଣ୍ଟ୍ରୋଲ, ମାନେ 2-3 ମାସ ହେଲାଣି ମୋର ଏତେ ଜୋରସେ ଚୁଟି ଝଡୁଥିଲା, ନ କହିବାର କଥା। କିନ୍ତୁ ଏତିକି ଜିନିଷ ୟୁଜ୍ କଲା ପରେ ମୋତେ ବହୁତ ଭଲ ବଢ଼ିଆ ରେଜଲ୍ଟ ମିଳିଛି। ଏଇଟା ହେଉଛି ଆମର ଚିଆ ସିଡ୍। ମୁଁ ତାକୁ ରାତିରେ ସବୁ ଭେଦେଇକି ରଖୁଛି। ତା ସହିତ ଏଇଟା ହେଉଛି ମେଥି। ମୋର ଏତିକି ଦରକାର, ଅଳ୍ପ ମେଥି। ତାକୁ ଭେଦେଇକି ପୁଣି ଗୋଟେ ରାତି ରଖିଦେବା। ସେଟା ସକାଳୁ ଉଠି ଖାଲି ପେଟରେ ଏଇ ପାଣିଟା ପିଆହବ। ମୁଁ ସେଟା କାଲି ସକାଳେ ଆପଣମାନଙ୍କ ସହିତ ସେୟାର କରିବି, ମୁଁ କେମିତି କ'ଣ ପିଉଛି। ହେଲା, ରାତିରେ ଯୋଉ ମେଥି ଦାନା ଭେଦେଇକି ରଖିଥିଲି, ସକାଳୁ ପୁରା ଖାଲି ପେଟରେ ସେ ମେଥି ଦାନା ଆଉ ତା ସହିତ ତା ପାଣି ସବୁକୁ ମିଶେଇକି ପିଇଦେଲି। ଆଉ ସେଥିରେ କିଛି ଆଡ୍ କରିନି। ଆଉ ଯେତିକି ବି ଡ୍ରିଙ୍କ ସକାଳୁ ଆମର ରହିବ, ସବୁ ଅଧ ଅଧ ଘଣ୍ଟା ଗ୍ୟାପରେ ରହିବ। ଆଉ ଯୋଉ ମୁଁ ଚିଆ ସିଡ୍ ଭେଦେଇଥିଲି, ସେଥିରେ ଚାରି ଭାଗରୁ ଭାଗେ ଲେମ୍ବୁ ଆଉ ତା ସହିତ ଟିକେ ବିଟ ଲୁଣ ପକେଇକି ଅଧଘଣ୍ଟା ପରେ ତାକୁ ପିଇ ଦେଇଥିଲି। ତା ଅଧଘଣ୍ଟା ପରେ ମୁଁ ପିଇବି ଅଁଳା ଜୁସ୍। ସେଥିପାଇଁ ମୁଁ ନେଇଛି ଗୋଟେ ଅଁଳା, କିଛି ପୁଦିନା ପତ୍ର, କିଛି ଭୃସୁଙ୍ଗା ପତ୍ର, ଯୋଉଟାକି ଆମର ସ୍କିନ୍ ହେୟାର ପାଇଁ ବହୁତ ଭଲ। ଆଉ ତା ସହିତ କିଛି ଅଦା ଆଉ ହଳଦୀ, ଜୁଆଣି, ଏ ସବୁକୁ ଆପଣମାନେ ଆଡ୍ କରିପାରିବେ। ଏ ସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଛାଣିକି ଗୋଟେ ଗ୍ଲାସ୍ ଆରାମରେ ଡେଲି ଆପଣ ପିଇପାରିବେ। ପୁରା ଗୋଟେ ମାସ କଣ୍ଟିନ୍ୟୁ କଲା ପରେ ତାର ଯୋଉ ଆମାଜିଂ ରେଜଲ୍ଟ ଆପଣମାନଙ୍କୁ ମିଳିବ ନା, ସେଟା କୌଣସି କେମିକାଲ ପ୍ରଡକ୍ଟ ଲଗେଇଲେ ବି ମିଳିବନି। ଏ ରେଜଲ୍ଟ ମୁଁ ନିଜେ ପାଇଛି, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି।